ପ୍ରାଚୀନ କାଳରୁ ଦୁନିଆ କେବେ ଧ୍ୱଂସ ହେବ ସେହି ବିଷୟରେ ଲୋକମାନେ ଚର୍ଚ୍ଚା କରିଆସୁଛନ୍ତି ଏବଂ ବହୁ ବିଦ୍ୱାନମାନେ ଦୁନିଆ ଧ୍ୱଂସ ହୋଇଯିବ ବୋଲି ଭବିଷ୍ୟବାଣୀ ମଧ୍ୟ କରିଛନ୍ତି ସେ ଶାସ୍ତ୍ର ପୁରାଣରେ ହେଉ ଅବା ମାୟାର କ୍ୟାଲେଣ୍ଡରରେ ସବୁଠି ଭୁଲ ପ୍ରମାଣିତ ହୋଇଛି ଏବେ ପୁଣି ଥରେ ଦୁନିଆ ଧ୍ୱଂସ ହୋଇଯିବାର କଥା ସାମ୍ନାକୁ ଆସିଛି ତାହା ପୁଣି ଦେବଭୂମିର ରହସ୍ୟମୟ ଗୁମ୍ଫାରୁ ଲୋକଙ୍କ କହିବା ଅନୁସାରେ ଏହି ଗୁମ୍ଫାରେ ଏମିତି କିଛି ଘଟିବ ଯାହାଦ୍ୱାରା ଦୁନିଆ ଧ୍ୱଂସର କାରଣ ସାଜିବ ଅର୍ଥାତ୍ କଳିଯୁଗର ସମାପ୍ତି ଘଟିବ ଏବଂ ନୂଆ ଯୁଗର ଆରମ୍ଭ ହେବ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା କ'ଣ ରହସ୍ୟ ରହିଛି ଏହି ଗୁମ୍ଫାରେ କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ ସମୟ ବହୁତ ବଳବାନ ଆମ ଜୀବନ ସମୟର ଅଡ଼ୁଆ ସୂତାରେ ବନ୍ଧା ମନୁଷ୍ୟ ଅତୀତକୁ ମନେ ପକାଏ ବର୍ତ୍ତମାନକୁ ନେଇ ବଞ୍ଚେ ଓ ଭବିଷ୍ୟତକୁ କଳ୍ପନା କରିଥାଏ ଆମେ କେହି ବି ଜାଣିନୁ କି ଆମ ଭବିଷ୍ୟତରେ କ'ଣ ରହିଛି ବହୁ ସମୟରେ ଆମ ଦୁନିଆ ଧ୍ୱଂସ ହୋଇଯିବ ବୋଲି ଆମେ ଭବିଷ୍ୟବାଣୀ ଶୁଣିଛୁ ହେଲେ ଏହାର ସତ୍ୟାସତ୍ୟ କ'ଣ କାହାକୁ ବି ଜଣାନାହିଁ ହେଲେ ଏହି ଦୁନିଆର ମୂଳଦୁଆ ହେଉଛି ବିଶ୍ୱାସ ସେହି ବିଶ୍ୱାସକୁ ନେଇ ଆଜି ଆମେ କିଛି ତଥ୍ୟ ପାଇଛୁ ଦେବଭୂମିରେ ଥିବା ଏକ ଗୁମ୍ଫାରେ ଦୁନିଆ ଧ୍ୱଂସ ହେବାର ରହସ୍ୟ ରହିଛି ଏହି ଗୁମ୍ଫାରେ ଚାରୋଟି ଖମ୍ବ ରହିଛି ପୁରାଣ ଅନୁସାରେ ଆମର ଚାରୋଟି ଯୁଗ ଅଛି ଏହି ଖମ୍ବଗୁଡ଼ିକ ସତ୍ୟଯୁଗ ତ୍ରେତୟା ଯୁଗ ଦ୍ୱାପର ଯୁଗ ଓ କଳିଯୁଗ ନାମରେ ନାମିତ ସେଠାକାର ଜଣେ ପୂଜାରୀଙ୍କ କହିବା ଅନୁସାରେ ତିନୋଟି ଖମ୍ବର ଆକୃତିରେ କୌଣସି ପରିବର୍ତ୍ତନ ଦେଖାଯାଏନି କିନ୍ତୁ କଳିଯୁଗ ନାମରେ ନାମିତ ଥିବା ଖମ୍ବଟିରେ କିଛି ପରିବର୍ତ୍ତନ ଦେଖାଯାଏ ଏହି ଖମ୍ବଗୁଡ଼ିକ ପାଖରେ ଥିବା ପିଣ୍ଡ 7 କୋଟି ବର୍ଷକୁ ଥରେ 1 ଇଞ୍ଚ ବଢ଼ିଥାଏ ତେବେ ଯେଉଁଦିନ ସେହି ପିଣ୍ଡ କଳିଯୁଗର ଖମ୍ବ ସହ ମିଶିଯିବ ସେଦିନ କଳିଯୁଗ ଧ୍ୱଂସ ହୋଇଯିବ ଉତ୍ତରାଖଣ୍ଡର ପଥରଗଡ଼ ଜିଲ୍ଲା ଗଙ୍ଗଲିହାଟ ସହର ସ୍ଥିତ ପାତାଳ ଭୁବନେଶ୍ୱରୀ ଗୁମ୍ଫା ବିଷୟରେ ସ୍କନ୍ଧ ପୁରାଣରେ ଉଲ୍ଲେଖ ଅଛି ଏହି ଗୁମ୍ଫାରେ ସ୍ୱୟଂ ଶିବଙ୍କର ନିବାସ ରହିଛି ଏବଂ ସେଠାରେ ଅନ୍ୟ ଦେବାଦେବୀମାନେ ଶିବଙ୍କୁ ପୂଜା କରନ୍ତି ଏହି ଗୁମ୍ଫାର କିଛି ବାଟ ଆଗକୁ ଗଲେ ଆଦି ଗଣେଶଙ୍କର ମୂର୍ତ୍ତି ଦେଖିବାକୁ ମିଳେ କୁହାଯାଏ ସେହି ସ୍ଥାନରେ ଭଗବାନ ଶିବ ଗଣେଶଙ୍କର ମୁଣ୍ଡ ଛେଦନ କରିଥିଲେ ତେଣୁ ସେଠାରେ ଗଣେଶଙ୍କ ମୁଣ୍ଡ ବିହୀନ ମୂର୍ତ୍ତି ପୂଜା କରାଯାଏ ଆହୁରି ମଧ୍ୟ ସେହି ମୂର୍ତ୍ତିର ଠିକ୍ ଉପର ଭାଗକୁ 108 ପାଖୁଡ଼ା ବିଶିଷ୍ଟ ବ୍ରହ୍ମକମଳ ଫୁଲ ସଜ୍ଜିତ ହୋଇ ରହିଛି ସେହି ପାଖୁଡ଼ାରୁ ଦିବ୍ୟ ଜଳର ବୁନ୍ଦା ଭଗବାନଙ୍କ ମସ୍ତକରେ ପଡ଼େ ସେହି ଗୁମ୍ଫାରେ ଏକ ଅଗ୍ନିକୁଣ୍ଡ ମଧ୍ୟ ରହିଛି ପୁରାଣରେ ବର୍ଣ୍ଣିତ ଅଛି ଯେ ରାଜା ପରୀକ୍ଷିତଙ୍କୁ ଅଭିଶାପ ମିଳିଥିଲା ସେହି ଅଭିଶାପରୁ ମୁକ୍ତ କରିବା ପାଇଁ ତାଙ୍କ ପୁତ୍ର ଜନ୍ମଜୟ ଏହି କୁଣ୍ଡରେ ସବୁ ନାଗସାପମାନଙ୍କୁ ଜିଅନ୍ତା ଜାଳି ଦେଇଥିଲେ ତେଣୁ ତକ୍ଷକ ନାମକ ନାଗସାପ କୌଣସି ମତେ ବଞ୍ଚି ବାହାରି ଯାଇଥିଲା ତାପରେ ସେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ରାଜା ପରୀକ୍ଷିତଙ୍କୁ ମରଣ ଦ୍ୱାର ଦେଖାଇଥିଲେ ତେବେ ସେବେଠୁ କୁଣ୍ଡର ଉପରିଭାଗରେ ତକ୍ଷକ ନାଗଙ୍କର ଆକୃତି ଅଙ୍କା ହୋଇଛି ଗୁମ୍ଫାର ଶେଷ ରାସ୍ତାରେ କିଛି ଅଦ୍ଭୁତ ଚିତ୍ର ଦେଖିବାକୁ ମିଳେ କୁହାଯାଏ ଏଠାରେ ପାଣ୍ଡବମାନେ ତପସ୍ୟା କରୁଥିଲେ କିଛିଦିନ ପରେ ଏହି ଗୁମ୍ଫାକୁ ସ୍ୱାମୀ ଶଙ୍କରାଚାର୍ଯ୍ୟ ଖୋଜି ବାହାର କରିଥିଲେ ଗୁମ୍ଫାର ସାମ୍ନାକୁ ଫେରିଲେ ଆଉ ଏକ କୁଣ୍ଡ ଦେଖିବାକୁ ମିଳେ ଯାହାକୁ ମନସ୍କାମନା କୁଣ୍ଡ କୁହାଯାଏ କୁହାଯାଏ ଯଦି ଏହି କୁଣ୍ଡରେ ଧାତୁ ଜାତୀୟ ଜିନିଷ ପକାଇ ଭଗବାନଙ୍କୁ କିଛି ମଗାଯାଏ ତେବେ ତାହା ପ୍ରାପ୍ତି ହୋଇଥାଏ ସତରେ ଏହି ଗୁମ୍ଫା ଆମ ପୁରାଣ କଥାକୁ ନିଜ ଗର୍ଭରେ ସାଇତି ରଖିଛି ଏହି ଗୁମ୍ଫାର ରହସ୍ୟରେ ଆମ ଭବିଷ୍ୟତ ମଧ୍ୟ ଲୁଚି ରହିଛି ଆଜି ପାଇଁ ବାସ୍ ଏତିକି ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।